ଏଇଟା ଆମ ମାମୁଁ ମାମୁଁଙ୍କର ଗାଁ। ଆଉ ଏଠି ଦେଖିପାରୁଥିବେ ବହୁତ ବଢ଼ିଆ ଚାଷ, କଦଳୀ, ନଡ଼ିଆ ଗଛ ବହୁତ ଭଲ ହେଇଛି। ଆମ ମାମୁଁ ଗୋଟିଏ କଦଳୀ ଦେବା ପାଇଁ ଏପଟେ ଆସିଛନ୍ତି। କେନ୍ଟା କି ଦେଖିପାରୁଥିବେ କଦଳୀ ଆମର ମାମୁଁ କାଟବା ପାଇଁ ଆସିଛନ୍। ହଁ ଦେଖ ମାରୁ ହେବା ଯେ ଯିବ ନେଇ ପାରମୁ ତମେ ବୋଇଲେ ଏରେ କାଟିକି ବାନ୍ଧବା ବସ୍ତାରେ ନେଇକି ପଲାସ। ହଁ ନାଇଁ ଗୋଟା ହେଇକି ଦେଖ ସେ ଇଆଡ଼େ କିନ୍ତୁ ନେଇଯିମା ବସ୍ତାରେ ନେଇଯିମା ଭରିକି। ଏଇଟା ଆମର ମାମୁଁ ଘର ଗାଁ। ବହୁତ ସୁନ୍ଦର କଦଳୀ ଚାଷ ବି ହେଇଛି ଏଠାରେ। ତ ଆଜି ବହୁତ ଦିନ ପରେ ଟିକେ ବୁଲବାକେ ମାମୁଁ ଘରକେ ଆସିଥିଲି। ତ ସେମାନେ ବହୁତ ସୁନ୍ଦର ଭାବେ ଗୋଟେ କଦଳୀ କାଟୁଛନ୍। ଇଆଡ଼କେ ଆନିପାରବ କି ନାଇଁ ବା ହଁ ଦୁଇଟା କରିଦିଅ। ଆସ ଆସ ନେଇକି ଅମୃତଭଣ୍ଡା ବି ହେଇଛି। ଏଇଟା କାହାରଟା? ବଡ଼ ମାମୁଁଟା। ତମର ମାମୁଁ ଗୋଟେ କଦଳୀ ଆଣିଛନ୍। ଆଉ ଦେଖିପାରୁଛ ଏଟା ପାଚିଲା ତ ମାମୁଁଟା। ଏଠି ଗାଁ ନାଁ ହେଉଛି ବଲାରଙ୍ଗା, ଯେନ୍ଟାକି ବିନକା ବ୍ଲକ ଅନ୍ତର୍ଗତ ସିନ୍ଦୁରପୁର ପଞ୍ଚାୟତ ଆଉ ଜିଲ୍ଲା ସୋନପୁର ଗାଁ ଏଇଟା। ଆଉ ଦେଖିପାରୁଛ କଦଳୀ କେତେ ବଢ଼ିଆରେ ପାଚିଛି, ମାନେ ପାଚି ନାହିଁ ପାଚବା। ମୁଟା ଧରି ପାରମି କେଁ? ଆର ମାମୁଁ ଘର ଗାଁକେ ଆସିଲେ ଯାହା ବି ହେଇଥିସି ବାଦାମ, କଦଳୀ, ଅମୃତଭଣ୍ଡା ବହୁତ କିଛି ସେମାନେ ଦେସନ୍। ଆମର ଗାଡ଼ି ଜାଗା ବି ନେଇ ହୁଏ ମାତ୍ରାରେ ଦେସନ୍। हाँ तुलमा जी ओ हाँ चलो चलो। इतने আমার মামু শাক লগেছেন ଆଉ কঁচা মির্চা। ওয়াও दे दे बोल रहा